ଶାନ୍ତ ଶ୍ୟାମଳ କାନ୍ତ କୋମଳ। ଆଜିର ଏହି ମଞ୍ଚରେ ମୁଁ ସର୍ବପ୍ରଥମେ ଶ୍ରୀ ବଳଦେବଜୀଙ୍କ ଠାରେ ପ୍ରଣିପାତ ହୋଇ ମୁଁ ମୋର ବକ୍ତବ୍ୟ ଆରମ୍ଭ କରିବି। ନମସ୍ତେ ତୁ ବଲରାମ, ନମସ୍ତେ ମୁସଲାୟୁଷ, ନମସ୍ତେ ରେବତୀକାନ୍ତ, ନମସ୍ତେ ଭଦ୍ରବତ୍ସଲମ୍। ଉତ୍କଳମଣି ଯୁଗବନ୍ଧୁ କହିଛନ୍ତି ଜଗତ ସରସ ଭାରତ କମଳ, ଅର୍ଥାତ୍ ସାରା ଜଗତଟା ଯଦି ପୁଷ୍କରିଣୀଟିଏ ତେବେ ତା ମଧ୍ୟରେ ଶୋଭା ପାଉଥିବା ପଦ୍ମ ଭାରତ, ବର୍ଷଣାଂ ଶ୍ରେଷ୍ଠ ଭାରତ, ଅର୍ଥାତ୍ ସାରା ବିଶ୍ୱରେ ଭାରତ ଶ୍ରେଷ୍ଠ। ହିମାଳୟ ଠାରୁ କୁମାରିକା ଯାଏଁ ଭାରତ ମାତାର ସନ୍ତାନ ସଭିଏଁ, ହିମାଳୟ ଠାରୁ କୁମାରିକା ଯାଏଁ ଭାରତ ମାତାର ସନ୍ତାନ ସଭିଏଁ। ବୀରତୀର ମଧୁଛନ୍ଦା, ବୀରତୀର ମଧୁଛନ୍ଦା, ଆମେ ଗୋଟିଏ ସୂତ୍ରରେ ବନ୍ଧା, ଆମେ ଗୋଟିଏ ସୂତ୍ରରେ ବନ୍ଧା। ସମ୍ମାନିତ ଅତିଥିବୃନ୍ଦ, ପରମ ଜ୍ଞାନୀ ବିଚାରକ ମଣ୍ଡଳୀକୁ ମୋର ନମସ୍କାର। ଏଠାରେ ଉପସ୍ଥିତ ଥିବା ପ୍ରତିଯୋଗୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା। ମୁଁ ଅଞ୍ଜଳି ସାହୁ, ଷଷ୍ଠ ଶ୍ରେଣୀ, ଶ୍ରୀ ଶ୍ରୀ ଭଗବତ ସ୍ୱାମୀ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଛାତ୍ରୀ। ଆଜିର ଏହି ସୁରଭି କାର୍ଯ୍ୟକ୍ରମରେ ଆମେ ଗୋଟିଏ ସୂତ୍ରରେ ବନ୍ଧା ବିଷୟରେ ମୋତେ କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଅତି କୃତାର୍ଥ ମନେ କରୁଛି। ଯଥାର୍ଥରେ କଥିତ ଅଛି, ଅଳ୍ପନାଂ ମାପି ବସ୍ତୁନାଂ ସଂଘଧିକା ସାଧିତା ତୃଣରେ ଗୁଣତ୍ୱ ମାପ ଦୈବଧಂ ତେମନ୍ତି ନହ। ବନ୍ଧୁଗଣ, ମୁଠାଏ ଖାଦ୍ୟ ଗୋଟେ ଆଙ୍ଗୁଳିରେ ଖାଇ ହୁଏ ନାହିଁ। ମୁଠାଏ ଖାଦ୍ୟ ଖାଇବାକୁ ହେଲେ 5ଟି ଆଙ୍ଗୁଳି ନିହାତି ଆବଶ୍ୟକ। ସେହିଭଳି ଗୋଟିଏ ସୂତ୍ରରେ ବନ୍ଧା ହୋଇ ରହିବାକୁ ହେଲେ ଏକତା ହିଁ ମୂଳ ମନ୍ତ୍ର। ଆମେ ଗୋଟିଏ ସୂତ୍ରରେ ବନ୍ଧା, ଅର୍ଥାତ୍ ବିଭିନ୍ନ ପ୍ରକାର ଭିନ୍ନ ଭିନ୍ନ ରଙ୍ଗର ବାସ୍ନାଯୁକ୍ତ ଫୁଲକୁ ନେଇ ସୁନ୍ଦର ମାଳ ସଦୃଶ ଆମେ ସମସ୍ତେ ଭିନ୍ନ ଭାଷା, ଧର୍ମ, ବର୍ଣ୍ଣ, ଜାତି ଇତ୍ୟାଦିକୁ ମାନୁଥିବା, କିନ୍ତୁ ଗୋଟିଏ ପରିଚୟରେ ପରିଚିତ ଭାରତୀୟ। ମୁଁ ମୋର ଦେଶ ଭାରତକୁ ଭଲ ପାଏ, ଯାହା ବିବିଧତା ମଧ୍ୟରେ ଏକତାକୁ ଏକତା ଏକତାର ବିଶ୍ୱାସରେ ବିଶ୍ୱାସ ଏକତାକୁ ବିଶ୍ୱାସ କରିଥାଏ। ଆମ ଭାରତରେ ସମୁଦାୟ 6ଟି ଧର୍ମ ଉପସ୍ଥିତ ଅଛନ୍ତି। ସେଗୁଡ଼ିକ ହେଲା ହିନ୍ଦୁ ଧର୍ମ, ମୁସଲିମ ଧର୍ମ, ଖ୍ରୀଷ୍ଟ ଧର୍ମ, ଶିଖ ଧର୍ମ, ବୌଦ୍ଧ ଧର୍ମ ଏବଂ ଜୈନ ଧର୍ମ। ଏହି ସମସ୍ତ ଧର୍ମମାନେ ସମାନ ସଂଖ୍ୟକ ଲୋକମାନଙ୍କୁ ଅନୁସରଣ କରିପାରନ୍ତି ନାହିଁ, କିନ୍ତୁ ଏହି ସମସ୍ତ ଧର୍ମମାନେ ସମାନ ଭାବରେ ସମ୍ମାନିତ ହୋଇଥାନ୍ତି। ଏତେ ସଂଖ୍ୟକ ସଂସ୍କୃତି, ଭାଷା, ଧର୍ମ ଏବଂ ଗୋଟିଏ ପରିବାର ସର୍ବଦା ଏକତା ଉପରେ ବିଶ୍ୱାସ କରିଥିବାରୁ ଆମେ ସବୁବେଳେ ଏକାଠି ଆସୁଛୁ। ଆମେ ଭାରତୀୟମାନେ ଏକ ବିଶାଳ ଗଛ ପରି, ଯାହାର ଏକ ଶାଖା ଏବଂ ପତ୍ର ଅଛି, କିନ୍ତୁ ଗୋଟିଏ ଗଛ ଅଛି ଯାହା ଆମକୁ ନେଇ ମୂଳ ସହିତ ଯୋଡ଼ିଥାଏ। ଏତେ ସଂଖ୍ୟକ ସଂସ୍କୃତି, ଭାଷା ଏବଂ ଧର୍ମର ଉପସ୍ଥିତି ବିବିଧତା ମଧ୍ୟରେ ଏକତାକୁ ବିଶ୍ୱାସ କରେ। ଆସନ୍ତୁ, ଏହି ସୂତ୍ର ଭାରତକୁ ବିଶ୍ୱ ରୂପରେ ବିଶ୍ୱଗୁରୁ ରୂପରେ ବିଦ୍ୟମାନ କରାଇ ପାରିବ। ଆସନ୍ତୁ ଆମେ ସମସ୍ତେ ମିଳିମିଶି ଏହି ସୂତ୍ରକୁ ସଦୃଢ଼ କରିବା, ମୁଁ ସଦୃଢ଼ କରିବା, ଆମ ପ୍ରିୟ ଭାରତର ଅଗ୍ରଗତିରେ ଯୋଗଦାନ କରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଶେଷରେ ଏତିକି କହିବି, ଆମେ ସବୁ ଭାରତୀୟ, ଏକ ହୁଅରେ ଏକ ହୁଅ। Thank you.